ମାନେ ଏଇଠି ଟୋଟାଲ ଅଲ୍ ହେଟି ଗାଡ଼ି ଯାହାକି ମିନିମମ୍ ରାସ୍ତାରେ ମୁଁ କାହିଁକିନା ଗୋପ୍ରୋ ନାହିଁ ବୋଲି ମୁଁ ଭିଡ଼ିଓ ଠିକ୍ସେ କରିପାରୁନି, ପ୍ରାୟ ଗୋପ୍ରୋ କିଣିଲା ପରେ ପୁରା ଠିକ୍ ଠାକ୍ ସବୁ ପୁରା ବେଷ୍ଟ ହିଁ ଆଣିବି। ଓକେ, ଆଉ ଗୋଟେ କଥା ହେଲା, ଚାରିଟା ପାଞ୍ଚଟା ମୁଁ ଘାଟି କ୍ରସ୍ କରିସାରିଲା ପରେ ଗୋଟେ ଶିବ ମନ୍ଦିର ପଡ଼ିଲା, ଯାହାକି ଦେଖିବ ଦୁନିଆର ନା ଯେତେ ବି ପାହାଡ଼ ଯାଅ ଯେଉଁଠି ଯାଅ ଭଗବାନ ଶିବ ସବୁ ଜାଗାରେ ବିରାଜମାନ। ଓକେ, ସୋ ଶିବ ମନ୍ଦିରଟା ଟିକେ ବି ବୁଲି ଦେଇଯିବା, ବାବା ଭୋଳେ ବାବା। ଓକେ, ଇଏ ହେଉଛି ଶିବ ମନ୍ଦିର, ମୋ ଗାଡ଼ି ଯାହା ହଉ ହେଠି ପାର୍କିଂ କରିଦେନି, ଏଠି ବି CISF କ୍ୟାମ୍ପ ଅଛି। ଆଉ ଥୋଡ଼ା ସା ଘୁମ ଲେଙ୍ଗେ ବାବା ତ ଉନକା ମହିମା ହର ଜାଗା ପ୍ରସାରିତ ହେ ଭାଇ। ଇତନା ଆଚ୍ଛା ଦିଖତେ ହେ। ଓଂ ନମଃ ଶିବାୟ, ଭଗବାନ ଭଗବାନ। ଆରେ ବାପରେ, ବହୁତ ଖତରନାକ ଲାଗୁଛି ନା, ତଳେ ପୁରା ଗଜବ ସିନ୍ ଏ ଜାଗାରେ। ସବୁ ଏମିତି ସୁଖ ନା, ସୁଖ କିଣିଲେ ମିଳେନି ଆକ୍ଚୁଆଲ ନା। ଟ୍ରାଭେଲ କର ଦେଖିବ, ଇଏ ଅଲଗା ପ୍ରକାର ସୁଖ ନୁହେଁ, ଟ୍ରାଭେଲ କର ଅଲଗା ପ୍ରକାର ସୁଖ ମିଳିବ। କିନ୍ତୁ ଭଲ ଭଲ ଜାଗା ଟ୍ରାଭେଲ କରିବା ବି ପଜିଟିଭ ୱେରେ ଟ୍ରାଭେଲ କରିବ। ଯାହା ବି ହଉ, ଭଗବାନ ତମେ ତ ଗୋଟେ ଏମିତି ଲାଇଫ୍ ଦେଇଛନ୍ତି, ସବୁବେଳେ ଖୁସିରେ ହିଁ ବଞ୍ଚୁଛି। ଆଉ ଗୋଟେ କଥା ହେଲା, ଯାହା ବି ଜୀବନରେ ଯାହା ବି ସମସ୍ତଙ୍କ ଲାଇଫ୍ର ତ ପ୍ରୋବ୍ଲେମ୍ ଅଛି, ଆଉ ପ୍ରୋବ୍ଲେମ୍ ଲାଇଫ୍ ବିନା ବିନା ପ୍ରୋବ୍ଲେମ୍ରେ କିଛି ବି ଲାଇଫ୍ କେବେ ଇଏ ହେଲାନି କେବେ ବି ନୁହଁ। ସେପଟେ ଯିବା କି, ସେପଟେ ଯିବା ବି, ସେପଟେ ଯିବେ ଟିକେ ଦେଖିନେବା, ଏଠି ଲେଖା ହେଇଛି ସେଭ୍ ଲାଇଫ୍, ହଁ ସେଭ୍ ଏଲିଫେଣ୍ଟସ। ଏ ଜାଗାରେ ହାତୀ, ହାତୀ ବହୁଳ ଜାଗା, ଯାହାକି ଏ ଜାଗାରେ ବହୁତ ହାତୀ ବୁଲନ୍ତି। ଓ ଦେଖୁଥିବେ ଦେଖିପାରୁଥିବ, ଆକ୍ଚୁଆଲ ଏଇଟା ଉପରକୁ ଯିବା, ବୁଝିଲ କି, ଏଇଆ ଉପରକୁ ଯିବା, ଉପରକୁ ଯାଇକି ଆକ୍ଚୁଆଲ ପୁରା ଦେଖିବା ଉପରକୁ ଜାଗାଟା କେତେ ସୁନ୍ଦର ଦେଖାହଉଛି। ଓକେ, ଏଠି ତ ସୁନ୍ଦର ହିଁ ଲାଗିବ, ବାପରେ ଦେଖିବା ହେଲା। ଆଉ ଅଳ୍ପ ବାଟେ ଅଛି, ଅଳ୍ପ ବାଟେ ଅଛି, ଓ ନଜାରା ଖୁବ ଖତରନାକ, ଖତରନାକ ଭାଇ। ଦେଖୁଥିବ ଉପରୁ, ହୋ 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 ବାପରେ, ମାନେ ଏଇଠି ଟୋଟାଲ ଅଲ୍ ହେଟି ଗାଡ଼ି। ମାନେ ମୁଁ ଯେତେବେଳେ ସେ ଯେଉଁ CISF ତା ଟାୱାର ଯେଉଁଠିକି ବସିକି ଜଗନ୍ତି, ସୋ ଏଠି ଆଜି କେହି ନାହାନ୍ତି, ମୁଁ ପଳେଇ ଆସିଛି, ଏହା ଉପରକୁ ଆସିଲି, ଛୋଟ ଛୋଟ ଗାଲି ତ ଦେଖିଲ, ଯାହା ବି ହଉ ମାନେ ମାନେ ବିଲିଭ୍ କରିବେନି, ମାନେ ଏତେ ଉଞ୍ଚାରେ ଛିଡ଼ା ହେଇ ଯେତେବେଳେ ସବୁ ପାହାଡ଼ର ଉପରକୁ ଦେଖୁଥିବ, ଯେତେବେଳେ ଏତେ ଉଞ୍ଚାରେ ଛିଡ଼ା ହେଇ ଯେତେବେଳେ ସବୁ ପାହାଡ଼ର ଉପରକୁ ଦେଖୁଥିବ ନା, ତଳେ ତଳେ ସବୁ କ'ଣ କ'ଣ, ମଝିରେ ମଝିରେ ବି ଘର ବି ଅଛି ଜାଣିଛ, ଏ ମଝିରେ ମଝିରେ ଏଇଠି ଉପରକୁ ଛିଡ଼ା ହେଇ ଦେଖିବା, ଯେତେ ଉଞ୍ଚାରେ ସବୁ ତ ପ୍ରାୟ ଭାବୁଛି ସବୁ ଉପରେ ପୁରା ଛିଡ଼ା ହେଇଛି ସେପଟେ। ଓକେ,
सो आउरी आगु गने आउरी गोटे बढ़िया सीन अच्छे जहाँकि किरीपुर लास्ट पॉइंटा सो से जगह को जी ए पलैवा एठू गाड़ी एडी अच्छी गाड़ी एवं स्टार्ट मारवा तो जीवा।